नमस्तेऽस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्तुते। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋର ଆଜି ଭିଡ଼ିଓଟି ସୁଦଶା ବ୍ରତ। ଏ ଭିଡ଼ିଓଟିକୁ ମୁଁ କେତେ ଦିନ, ବହୁତ ଦିନ ହେଲା ଅପଲୋଡ଼ କରି ରଖି, ସରି, ସୁଟିଂ କରି ରଖିଥିଲି, ହେଲେ ଅପଲୋଡ଼ କରିପାରିନଥିଲି। ତ ଆଜି ମୁଁ ତାକୁ କରୁଛି। ତ ଏଇଟା ହେଉଛି ସୁଦଶା ବ୍ରତ। ସେଦିନ ଆମେ ସମସ୍ତେ, ସେଦିନ ମୋ ମା ଆଉ ମୁଁ ସକାଳୁ ଉଠି ଏଇ ବ୍ରତଟିକୁ କରିଥିଲୁ। ଆପଣଙ୍କୁ ଏ ଭିଡ଼ିଓରେ ମୋର ଯେତେକ ସାଜସଜ୍ଜା ଆଉ ଯେତେକ ମାନେ ପୂଜାର ବିଧି କେମିତି ଲାଗୁଛି ଆପଣମାନେ ଦେଖିବେ। ଦେଖିବେ, ଆପଣମାନଙ୍କୁ କେମିତି ଲାଗିଛି ବା ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ ଜଣେଇବେ ଆଉ ମୋତେ କମେଣ୍ଟସ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ ଆଉ ମୋର ଏ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଚାଲନ୍ତୁ। ତ ସେଦିନ ମା ଆମର ବ୍ରତ କିଣି ଦେଇଥିଲେ। ଏଇ ବ୍ରତର ନାଁ ହେଉଛି ସୁଦଶା ବ୍ରତ। ସତରେ ଏଇ ବ୍ରତ ତ ଆମ ଓଡ଼ିଶାର ସବୁ ନାରୀମାନେ, ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଏ ବ୍ରତ କରିଥାନ୍ତି। ଆକ୍ଚୁଆଲି ଏ ବ୍ରତଟି ମାନେ ଆ ନାଁ ହେଉଛି ସୁଦଶା ବ୍ରତ। ତ ତେଣୁ ଏ ବ୍ରତ ଯିଏ ପାଳନ କରିଥାଏ, ତାର ସବୁବେଳେ ସବୁ ଦଶା ଭଲ ଥାଏ, ଭଲ ପଡ଼ିଥାଏ। ଆଉ ଏଇ ବ୍ରତ କଲେ ମାଆଙ୍କର କରୁଣା ଆଶିଷ ସବୁବେଳେ ସେ ଘର ଉପରେ, ସେ ଲୋକମାନଙ୍କ ଉପରେ ସବୁବେଳେ ଥାଏ। ତ ଇଏ ଆର ଯେହେତୁ ନାଁ ସୁଦଶା, ତାଙ୍କର ତ ମାଆଙ୍କର ସବୁ ଦଶ, ତ ମାନେ ତାଙ୍କର ପାଖରେ ଭୋଗ ଲାଗେ 10 ପୁର ମଣ୍ଡା, 10 ପ୍ରକାର ଫଳର ଫଳ ମିଠାର ଭୋଗ, ତାପରେ 10 ମେଞ୍ଚା ହଳଦୀ, 10ଟା ନାମ, ଦଶ ଦଶ ସେଇ ବ୍ରତର ବି 10 ନାମର ଗଣ୍ଠି ପଡ଼ିକି ସେ ବ୍ରତ ହୋଇଥାଏ। ତାପରେ 10 କେରା ଦୁବ, ସବୁ ତାଙ୍କର 10। ତ ସେ ସେଦିନ ଆମେ ଏମିତି, ମୁଁ କେମିତି ପୂଜାଟି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଦିନ କ'ଣ ହେଲା, ସକାଳୁ ଆମେ ଉଠି ପ୍ରଥମେ ମୁଁ କ'ଣ କଲି, ଆଗେ ଚିତା ପକାଇଦେଲି। ଚିତା ପକାଇକି ଗୋଟେ ପିଢ଼ାଟି ଧୋଇ ଧାଇ ଆଣି ତାକୁ ବହୁତ ଭଲ ଭାବରେ ପୋଛି ପାଛି ତାକୁ କ'ଣ କଲି ନା ସୁନ୍ଦର ମାଆଙ୍କର ପାଦ ଝୋଟି ଚିହ୍ନ ଚିତ୍ର କରି, ନାନା ଆଦି ନାନା ପ୍ରକାର ଚିତ୍ର କରି, ପଦ୍ମ ଫୁଲର ଝୋଟି କରି ତା ଦେହରେ ମୁଁ ତାକୁ ବସେଇଦେଲି। ତ ପିଢ଼ା ବସେଇ ସାରିଲା ପରେ କିଛି ଅରୁଆ ଚାଉଳରେ ମୁଁ କଳସୀ, ଆମର ଯେଉଁ ପିତ୍ତଳର ଯେଉଁ କଳସୀ ଥାଏ ବା ଯେଉଁ ଢାଳ ଥାଏ, ତାକୁ ବସେଇଲୁ। ବସେଇଲା ପରେ ତା ଦେହରେ ଆମେ ଆମ୍ବ ଡାଳୁଆ, 10 କେରା ଦୁବ, ଆଉ ଗୋଟେ ଗୁଆ, ଆଉ ବରକୋଳି ପତ୍ର, ଆଉ 10 ମେଞ୍ଚା ହଳଦୀ, ଆଉ କଞ୍ଚା କ୍ଷୀର ଆଉ ହଳଦୀରେ ଧୁଆ ହେଇଥିବା ବ୍ରତ, ଆଉ ଫୁଲ, ଆଉ ତା ଦେହରେ ବିଭିନ୍ନ ପ୍ରକାରର ମାନେ ସୁବାସିତ ଜିନିଷ, ଯେମିତି ଚନ୍ଦନ, ସିନ୍ଦୁର ସବୁ ତା ଦେହରେ ଦେଇ, ଅଗୁର ଛିଞ୍ଚି ତା ଦେହରେ ସବୁ ତାକୁ ପୂଜା ପାଇଁ ଆମେ ରେଡ଼ି କରିଦେଲୁ। ତାପରେ ବହି ପଢ଼ିଲୁ। ତାପରେ ମାଆଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ, ଯେଉଁ ଝୁଣା, ଏସବୁକୁ ମାଆଙ୍କ ପାଖରେ ଥୋଇକି ଆମେ ଭୋଗ ଲଗେଇଲୁ। ତାପରେ ଦେଖନ୍ତୁ, ମୁଁ ବ୍ରତ ବି ସାରି ମୋ ହାତରେ ବ୍ରତ ବାନ୍ଧିଲି। ବ୍ରତ ଆପଣମାନଙ୍କୁ ଦେଖେଇଛି, ତ କେମିତି ଲାଗୁଛି କହିବେ। ତାପରେ ଚାଲିଲି ମୁଁ ମୋର ଯେଉଁ ସବୁ ସକାଳେ ଯେଉଁ ଦାଣ୍ଡରେ ସବୁ ପକେଇଥିଲି ଯେଉଁ ଚିତା, ତ ସେ ଚିତା ସବୁ ଦେଖିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟିକେ ଚାଲିଗଲି। ତାପରେ ଆମେ ପିଠା ପ୍ରସ୍ତୁତ କଲୁ ମାଆଙ୍କର ଯେଉଁ 10 ପୁର ମଣ୍ଡା। ତ ଚାଉଳ ଚୁନା କରି ମା କ'ଣ କଲେ, ଜନ୍ତି ଦେଲେ। ତାପରେ ଆମେ ପିଠା ପ୍ରସ୍ତୁତ କରିଦେଲୁ। ତାପରେ ତାକୁ ମାଆଙ୍କ ପାଖରେ ଭୋଗ ଲାଗି କଲୁ। ଏଇଭଳି ଭାବରେ ଆମର ପୂଜାଟି ଶେଷ ହେଲା। ଦେଖନ୍ତୁ, ପିଠାଟି କେତେ ନରମ ହେଇଛି। ଭୋଗ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି କେମିତି ଲାଗିଲା? ରହିଲି, ଜୟ ମା ଲକ୍ଷ୍ମୀ।